ରେ ସବୁ ଡେଙ୍ଗାଟା ଯିଏ ଥିଲା ସେଟା ମୁଁ ଥିଲି। ଆଚ୍ଛା, ତାହେଲେ ଏବେ ବି ସେ ହାଇଟ୍ ତାଙ୍କର ପୁରା ରହିଛି। ତାପରେ ପୁଣି 4 ବର୍ଷ ପରେ ଗପ ହେଲେ ବି ସତରେ କ୍ଲାସ୍ 8ରେ ମୁଁ ଅନୁଭବ ସାର୍ଙ୍କର ଚାଇଲ୍ଡ ଆର୍ଟିଷ୍ଟ ରୋଲ୍ଟା ପ୍ଲେ କରିଥିଲି। ସେତେବେଳେ ମୋ ଅପୋଜିଟ୍ରେ କୋଷ୍ଟାର୍ ଥିଲେ ଭୂମିକା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଅନ୍ସେଟ୍ ଅଫ୍ସେଟ୍ ବି ଅନ୍ସେଟ୍ ବି ଆକ୍ଚୁଆଲି ଆମର ମାନେ ବହୁତ ଭଲ ବଣ୍ଡିଂ ବି ହେଇଯାଇଥିଲା। ତ ସେମିତି ଆମର ଅନ୍ସେଟ୍ ବି ମଜା ହୁଏ, ଅଫ୍ସେଟ୍ ବି ମଜା ହୁଏ। ତାପରେ ଯେମିତିକି ଆପଣ ଅଭିଜ୍ଞ କହିଲେ, ମୁଁ ଡେବ୍ୟୁ କଲି ଆସ୍ତିକ ନାସ୍ତିକରେ, ସେଟା ଟେଲିଫିଲ୍ମ ଥିଲା ଗୋଟେ। ତ ଏଇସବୁ ଭିତରେ ମାନେ ମୁଁ ସିଓର ନଥିଲି କି ମୁଁ ଏଇ ଲାଇନ୍ ଧରିବି କି ନାହିଁ, ବଟ୍ କିନ୍ତୁ ବିକଜ୍ ମୋର ଇଚ୍ଛା ଥିଲା ଗୋଟେ କ୍ରିକେଟର ହେବାର। ଆଚ୍ଛା, ମାନେ କ୍ରିକେଟରରୁ ଏବେ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି। ଆଜ୍ଞା, ଯେତେବେଳେ ଛୋଟବେଳେ ଆକ୍ଟିଂ କରୁଥିଲ, ଡର ଲାଗୁନଥିଲା ସେତେବେଳେ କ୍ଲାସ୍ 4ରୁ ଷ୍ଟାର୍ଟ କରିଦେଇଥିଲ? ଡର ନାହିଁ, ମୋତେ ଡର ଲାଗୁନଥିଲା ବିକଜ୍ ତା ଆଗରୁ ମୁଁ ବହୁତ ଷ୍ଟେଜ୍ ପରଫର୍ମାନ୍ସ କରିଛି, ଅଡିଏନ୍ସ ମାନଙ୍କ ସାମ୍ନାରେ ଲାଇଭ୍ ଡ୍ୟାନ୍ସ ବି କରିଛି। ସୋ ମୋର ଷ୍ଟେଜ୍ ଫିୟର୍ଟା ପଳେଇଥିଲା, ଆଉ କ୍ୟାମେରା ଫିୟର୍ ବି ନଥିଲା ମୋର ଏତେ। ତ ଯେହେତୁ ଆଇ ୱାଜ୍ କୁହାଯାଏ ଯେ ମାନେ କମ୍ଫର୍ଟେବଲ ଫାର୍ଷ୍ଟ ଟାଇମ୍ କ୍ୟାମେରା ଦେଖିଲେ ଟିକେ ଡର ଲାଗେ କହିବାକୁ, ପିଲା ଯାହା ଭାବିଥାନ୍ତି ଭଲ କରୁଥିବେ ଅଫ୍ ସ୍କ୍ରିନ୍, ଲେକିନ୍ ଅନ୍ ସ୍କ୍ରିନ୍ ହେଲେ ଡରି ଯାଆନ୍ତି, କିଛି କରିପାରନ୍ତିନି, ସେମିତି ନାଇଁ କିଛି ବିଲକୁଲ ଡର ନାଇଁ, ନଥିଲା ନା? ସେଟା ନଥିଲା ମୋର। ଆଚ୍ଛା, ଏଇ ଲାଇନ୍ରେ ଫ୍ୟାମିଲିରେ କିଏ ଅଛନ୍ତି ମେମ୍ବର୍ସ ମାନେ ଯାହାକୁ ଦେଖିକି କି ସେମାନେ ଇନସ୍ପାୟାର କରିଛନ୍ତି, ହଁ ଏଇ ଲାଇନ୍ରେ ଯା, ଏଇ ଲାଇନ୍ରେ ଭଲ କରିବୁ ବୋଲି? ଫ୍ୟାମିଲି ଲାଇନ୍ରେ ତ ଅନୁଭବ ମହାନ୍ତି ମୋ ଦାଦା ହେବେ, ସିଏ ଆଚ୍ଛା ବାପା ମାଉସୀ ପୁଅ ଭାଇ। ଆଚ୍ଛା, ତ ହି କାଇଣ୍ଡ ଅଫ୍ ଏନକରେଜ୍ ମି କି କି ତୋର ପଟେନ୍ସିଆଲ ଅଛି, ଟ୍ୟାଲେଣ୍ଟ ଅଛି, ତୁ କରିପାରିବୁ, ତୁ ଏ ଲାଇନ୍ ଚୁଜ୍ କର। ଷ୍ଟିଲ୍ ଦେନ୍ ଆଇ ୱାଜ୍ ନଟ୍ ସିଓର କି ମୁଁ କ'ଣ କରିବି, ବଟ୍ ଆଇ ୱାଜ୍ ବ୍ଲେସ୍ଡ କି ପାପା ମାମା ଅପା ସମସ୍ତେ ସପୋର୍ଟ କଲେ, ଇଭେନ୍ ମାଇ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବର୍ସ ସମସ୍ତେ ସପୋର୍ଟ କଲେ। ତାପରେ ଇଭେନ୍ ଯେତେବେଳେ ଗପ ହେଲେ ବି ସତ ରିଲିଜ୍ ହେଲା ଆଉ ଲୋକମାନେ ମୋତେ ଜାଣିବାକୁ ପାଇଲେ, ତ ସେଇଟା ମୋତେ କାଇଣ୍ଡ ଅଫ୍ ଟିକେ ଭଲ ଲାଗିଲା। ମାନେ ତାଙ୍କୁ ଭଲ ପାଇବା ମିଳିଲା, ସମସ୍ତେ ଆପ୍ରିସିଏଟ୍ କଲେ କି ବହୁତ ଭଲ ଆକ୍ଟିଂ କରିଛ, ବହୁତ ଭଲ କାମ କରିଛ। ତ ସେତେବେଳେ ମୁଁ ଧୀରେ ଧୀରେ ମାଇଣ୍ଡ ଡିସାଇଡ୍ କଲି କି ଓକେ, ଯଦି ଲୋକମାନେ ଭଲ ପାଉଛନ୍ତି ଆଉ ଦାଦା ବି କହୁଛନ୍ତି କି ଆଇ ହାଭ୍ ଦ ପୋଟେନ୍ସିଆଲ, ଠିକ୍ ଅଛି ଏଇ ଲାଇନ୍ରେ ହିଁ ଟ୍ରାଏ କରିବା। ଏବେ ପାଠପଢା ବି ଚାଲିଛି? ଆଜ୍ଞା, ଅବିକା ମୋର BSc ଫାଇନାଲ୍ ଇୟର୍ ଚାଲିଛି, ନେକ୍ସଟ ଇୟର୍ ଆଇ ବି କମ୍ପ୍ଲିଟିଂ ଇଟ୍। ଆଚ୍ଛା, ମାନେ ସାଇନ୍ସ ପାଠ ପଢାଯାଏ ସବୁଠୁ କଷ୍ଟ ଆଉ ବହୁତ ପରିଶ୍ରମ ବି କରିବା ପାଇଁ ପଡ଼େ, ପାଠପଢା ସହିତ ଏ ଲାଇନ୍କୁ କେମିତି ବାଲାନ୍ସ କରୁଛନ୍ତି? ପାଠପଢା ଦେଖିବାକୁ ଗଲେ ସେମିତି ଯେମିତି ଗୋଟେ କହିବା କଥା କି ଆପଣ ଯଦି ବର୍ଷ ଯାକ ପଢ଼ିଥିବେ ଦେନ୍ ଗୋଟେ ଦିନରୁ କିଛି ଫରକ ପଡ଼ିବନି, ଆଉ ଯଦି ବର୍ଷ ପଢ଼ିବି ନଥିବେ ଗୋଟେ ଦିନରୁ କିଛି ଫରକ ପଡ଼ିବନି। ତାହେଲେ ଶୁଭମ ଭଲ ପାଠ ବି ପଢ଼ନ୍ତି? ଆଭରେଜ୍ ଷ୍ଟୁଡେଣ୍ଟ ମୁଁ, 70% 75%। ତାହେଲେ ଠିକ୍ ଅଛି, ଭଲ ପାଠ ପଢା ସହିତ ଆପଣ କହୁଛନ୍ତି ଯେ ପୁରା ବର୍ଷ ଟାଇମ୍ ପାଠ ପଢ଼ିଲେ ଯେତେବେଳେ ଟାଇମ୍ ମିଳିଲା ଆଜ୍ଞା ଏ ଲାଇନ୍କୁ ଆଜ୍ଞା, ଆସିଗଲେ? ବଟ୍ ଯଦି ପ୍ରୋକ୍ରାଷ୍ଟିନେଟ୍ କରୁଥିବା, ଡିଲେ କରୁଥିବା, ଦେନ୍ ଡେଫିନେଟଲି ପ୍ରୋବ୍ଲେମ୍ ହେବ। ଆଚ୍ଛା, ଆସ୍ତିକ ନାସ୍ତିକ ଟେଲିଫିଲ୍ମ ଆଜ୍ଞା, ହେଇଛି, ଶୁଭମ ଆସ୍ତିକ ନା ନାସ୍ତିକ? ବହୁତ ବଡ଼ ଆସ୍ତିକ ଆସ୍ତିକ ଆଜ୍ଞା, ମାନେ ଆସ୍ତିକ ହେଇଛନ୍ତି ଆଉ ତାପରେ ଆସ୍ତିକ ନାସ୍ତିକରେ ଭଲ ଗୋଟେ କ୍ୟାରେକ୍ଟର ବି ପ୍ଲେ କରିଛନ୍ତି। ଆଜ୍ଞା, ଆସ୍ତିକ ନାସ୍ତିକରେ ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି, ତମେ ଫାର୍ଷ୍ଟ ଡେବ୍ୟୁ କରିଥିଲ, ମାନେ ସେତେବେଳେ ଗୋଟେ ଡର ଲାଗୁଥିଲା ଯେ ବହୁତ ସିନିୟର, ସେମାନେ କେମିତି ଆକ୍ଟିଂ କରୁଥିବେ, ମୁଁ ଟିକେ କମ୍ କରିଦେବି କି ଗାଳି ପଡ଼ିଯିବ କି ଡିରେକ୍ଟରଙ୍କ ଠାରୁ, ସେସବୁ ମନରେ ନଥିଲା? ଆସ୍ତିକ ନାସ୍ତିକରେ ଆମ ଡିରେକ୍ଟର ଥିଲେ ସୁଧାଂଶୁ ସାର୍, ଆଉ ଆମର ସିନିୟର ଆର୍ଟିଷ୍ଟ ବୁଦ୍ଧାଦିତ୍ୟ ସାର୍ ଥିଲେ, ସୁପ୍ରିୟା ଦିଦି ଥିଲେ, କୁକିଜ୍ ଥିଲେ। ତ ନର୍ଭସ୍ ତ ନୁହଁ, ବଟ୍ ହଁ ଟିକେ ମନରେ ଝିଝକ୍ ଥିଲା କି ମୁଁ ଯାହା ବି ହେଲେ ମୁଁ ଗୋଟେ ନ୍ୟୁ କମର୍, ସେମାନେ ଅଲରେଡ଼ି ଏତେ ଏକ୍ସପିରିଏନ୍ସଡ୍ ଅଛନ୍ତି, ମୁଁ କୋପ୍ ଅପ୍ କରିପାରିବି କି ନାହିଁ ତାଙ୍କ ସାଙ୍ଗରେ ଆକ୍ଟିଂରେ। ବଟ୍ ଗୋଟେ ଭଲ କଥା ହେଲା କି ସମସ୍ତେ ବହୁତ ସପୋର୍ଟିଭ୍ ଥିଲେ, ସମସ୍ତେ ବୁଝିଲେ କି ହଁ ପିଲାଟା ନୂଆ ଆସିଛି, ମାନେ ନୂଆ ତ ନୁହେଁ, ଦିନ ପରେ ଯେହେତୁ କରୁଛି କ'ଣ ଭାବୁଥିବ କ'ଣ ନାହିଁ ମାଇଣ୍ଡରେ କ'ଣ ଚାଲିଥିବ। ଆଜ୍ଞା ଆଜ୍ଞା, ଗପାଲି ସତ ପରେ ମୁଁ ଆଉ କିଛି କରିନଥିଲି। ସେ ସମୟରେ ପୁରା ପାଠ ପଢ଼ାରେ ବିଜି? ଆଜ୍ଞା, ତ ଏଭ୍ରିୱାନ୍ ୱାଜ୍ ଭେରି କୋପରେଟିଭ, ଇଭେନ୍ ଆମ ଡିରେକ୍ଟର ସିଏ ବି, ମୁଁ ସାର୍ଙ୍କୁ ଯାଇ ପଚାରେ କି ସାର୍ ଏଇଟା ଠିକ୍ ଥିଲା କି ନାହିଁ, ସାର୍ ବି ପ୍ଲସ୍ ପଏଣ୍ଟ ହେଉଥିଲା ମୋର କି ସାର୍ ବି କହିଦେଉଥିଲେ କି ଏକ୍ସପ୍ରେସନ୍ସ କେମିତି ରହିବ, ଡାଇଲଗ୍ କେମିତି କହିବା କ'ଣ ନାହିଁ। ତ ବହୁତ ସପୋର୍ଟିଭ୍ ଏନ୍ଭାରମେଣ୍ଟ ମିଳିଥିଲା, ଯେଉଁଥିଲା କି ଏତେ ବି ଡିଫିକଲ୍ଟି ହେଲାନି କିଛି। ଶୁଭମ ଜଣେ ବହୁତ ଭଲ ଡ୍ୟାନ୍ସର, କେବେଠୁ ଡ୍ୟାନ୍ସ ଶିଖୁଥିଲେ? ମୁଁ ଡ୍ୟାନ୍ସ ଶିଖିବା ଆରମ୍ଭ କଲି ୱେନ୍ ଆଇ ୱାଜ୍ 5 ଇୟର୍ସ ଓଲ୍ଡ, ବକ୍ସିବଥା ଡ୍ୟାନ୍ସ ଏକାଡେମୀ କଟକ, ଶଙ୍କର ସାର୍ ମୋର ଡ୍ୟାନ୍ସ ଟିଚର, ତାଙ୍କ ପାଖରେ ମୁଁ ଡ୍ୟାନ୍ସ ଶିଖିବା ଆରମ୍ଭ କଲି, ଆଜି ଯାଏଁ କରୁଛି ଯେତେବେଳେ ଟାଇମ୍ ହୁଏ। ଆଜ୍ଞା ଆଜ୍ଞା, ପରିବାରରେ ବି କହୁଥିଲେ, ବଡ଼ ଭଉଣୀ ବି? ଆଜ୍ଞା, ମୋର ଦିଦି ଜଣେ ଯିଏ ମୋର ବଡ଼ ଭଉଣୀ, ସେ କ୍ଲାସିକାଲ ଡ୍ୟାନ୍ସର, ସିଏ ବି ଆମର, ତାଙ୍କୁ ବହୁତ ଭଲ ଲାଗେ ଡ୍ୟାନ୍ସ କରିବା,
ଅଲ୍ ଇଣ୍ଡିଆ ସେ ବୁଲି ସାରିଲେଣି ପରଫର୍ମାନ୍ସ ପାଇଁ। ତମେ ବି ଡ୍ୟାନ୍ସ କମ୍ପିଟିସନରୁ ବି ମାନେ ଟପ୍ ହେଇକି ଆସିଛ, କହୁଛି ଯେ ଆମେ ଦେଖୁଥିଲୁ ଆସ୍ତିକ ନାସ୍ତିକରେ ଭଲ ଡ୍ୟାନ୍ସ ଫର୍ମ ଅଛି, ନାଚ ଶିଖିବା ଆଉ ମୁଭିରେ ସେଇଟା ବହୁତ ହେଲ୍ପ କରୁଥିବ। ଡେଫିନେଟଲି ବହୁତ ହେଲ୍ପ କରେ, ବିକଜ ଫାର୍ଷ୍ଟ ଅଫ୍ ଅଲ୍ ଆମେ କନଫ୍ୟୁଜ୍ ହେଉନା ଏତେ ଯେ ଡ୍ୟାନ୍ସ ଶିଖିଥାଏ ସିଏ କ'ଣ। ଆଜିକାଲିକା ମୁଭି ଟାଇମ୍ରେ ବି ହ୍ୟାଭ୍ ଟୁ ବି ଫାଷ୍ଟ, ବିକଜ ଟାଇମ୍ ଏତେ, ବିକଜ ଅଭିକା ଆମେ ଜାଣିପାରିବୁନି କି ଟାଇମ୍ ଇଜ୍ ପ୍ରିସିୟସ୍। ଆଗରୁ କ'ଣ ବି କ୍ୟାନ୍ ଡିଲେ ଟାଇମ୍ ଲାଗୁଥିଲା ବହୁତ ଇଏ, ବଟ୍ ଅଭିଜ୍ଞ ତ ସେଇ ହିସାବରେ ବହୁତ ହେଲ୍ପ କରେ। ଜଲ୍ଦି ଆମେ ପିକ୍ କରିଦେଉ ଡ୍ୟାନ୍ସ ଷ୍ଟେପ୍ ଗୁରା, କ୍ଲିୟର୍ ବି କରିଦେଉ, କୋରିଓଗ୍ରାଫର୍କୁ ବି ହେଲ୍ପ ହୁଏ କି ହଁ ପିଲାଟା ଜାଣିଛି କିଛି, ତ ତାକୁ ଆମେ ଆମ ଇଚ୍ଛାରେ ବି କିଛି ଡ୍ୟାନ୍ସ ଗୁରା ଯଦି ଡିଫିକଲ୍ଟ ହଉ ଦେଇପାରିବା ସେ କରିଦେବ, କୋରିଓଗ୍ରାଫର୍ ଗୋଟେ ଆସିଯାଏ। ଆପଣ କୋଉ କୋଉ ପ୍ରୋଗ୍ରାମ ଯୋଉଛି ଯୋଉଠି ପାର୍ଟିସିପେଟ୍ କରିଥିଲେ ସେ ବିଷୟରେ ଟିକେ ଆମକୁ କହନ୍ତୁ। ଛୋଟବେଳେ ଫିଲ୍ମ ଲାଇନ୍କୁ ଆସିବା ଆଗରୁ ମୁଁ ଷ୍ଟାର୍ ଅଫ୍ ଓଡ଼ିଶା ଗୋଟେ କମ୍ପିଟିସନ୍ ହଉଥିଲା, ସେଥିରେ ପାର୍ଟ ନେଇଥିଲି, ଯେଉଁଥିରେ ଚାମ୍ପିଅନ୍ ହେଇଥିଲି। ଆଉ କ୍ଲାସ୍ 6-7 ଟାଇମ୍ରେ ଲିଟିଲ୍ ଷ୍ଟାର୍ ବୋଲି ଗୋଟେ ଆସିଥିଲା ତରଙ୍ଗରେ, ମୁଁ ସେଥିରେ ହେଇଥିଲି ସେମିଫାଇନାଲିଷ୍ଟ ଡୁଏଟ୍ ଡ୍ୟାନ୍ସ। ସେଟା ଇଟ୍ ୱାଜ୍ ନଟ୍ ଏ ଗ୍ରୁପ୍ କି ସୋଲୋ, ଡୁଏଟ୍ ପରଫର୍ମାନ୍ସ ଥିଲା, ଯେଉଁଥିରେ ମୁଁ ଆମ ପାର୍ଟନର ସେମିଫାଇନାଲ୍ ଯାଇଥିଲୁ। ବେଷ୍ଟ ଅଫ୍ ଓଡ଼ିଶା ଆମ ପୁରା ଗ୍ରୁପ୍ ଯାଇଥିଲା ଡ୍ୟାନ୍ସ ଏକାଡେମୀଟା, ଯେଉଁଥିରେ ଆମେ ଦୁଇଥର ସେମିଫାଇନାଲିଷ୍ଟ ଆଉ ଥରେ ଫାଇନାଲିଷ୍ଟ ହେଇଥିଲୁ। ମାନେ ଆଉ ଓଡ଼ିଶା ବାହାରେ କେବେ କମ୍ପିଟିସନରେ ଭାଗ ନେଇଛନ୍ତି କି? ନା ନା, ଓଡ଼ିଶା ବାହାରେ ମୁଁ କେବେ ଯାଇନି କି କେବେ ପ୍ଲାନ୍ ବି ନଥିଲା, ବିକଜ ପାଠପଢ଼ାକୁ ସେତେବେଳେ ଛାଡ଼ିକି ବାହାରକୁ ଯିବା ପାପା ସେତେବେଳେ ଏତେ ପ୍ରିଫର୍ କଲେନି, କାରଣ ଯାହା ବି ହେଲେ ଏଜୁକେସନ୍ ଇଜ୍ ଇମ୍ପୋର୍ଟାଣ୍ଟ, ବେଷ୍ଟ ଷ୍ଟ୍ରଙ୍ଗ୍ ନଥିଲେ କିଛି ହେଇପାରିବନି। ତ ପାପା କହିଲେ ନା ସେଇଟା ପରେ ବି ତୁ କରିପାରିବୁ, ଆଗେ ପାଠଟା ସାରିଦେ। ମାନେ ପାଠପଢ଼ା ଚାଲିଥିଲା, ପାଠପଢ଼ାକୁ ଇମ୍ପୋର୍ଟାନ୍ସ ଦିଆଯାଉଥିଲା, ତାପରେ ଏବେ ସମୟ ହେଇଛି ଏକ ଛୋଟ ବିରତିର। ବିଦ୍ୟୁତ ଯୋଗାଇବା ଆଜି ଯାଏ 18 ବର୍ଷ ବିତିଗଲା, କାହିଁକି ସମ୍ଭବ ହେଇପାରୁନି? ଏହାର ଜବାବ ଆଜି ଲୋକେ ମାଗିବେ। ଚିତ୍ର ଦେଖେଇବୁ ଆମେ ମାନେ, ଅଡିଟ୍ କରିବେ ଆପଣମାନେ। Today it is the most preferred and the fastest growing news channel in Odisha. I wish you all the very best and you will definitely make a big difference to the Oriya society, Oriya people, Oriya language. Jai Utkala Janani and Jai Bharat Mata. Argus News. The curtain has risen. The journey has begun. ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ଆର୍ଗସ୍, it is the real voice of Odisha, a commitment to excellence, a name that stands for people's first point of view and the truth. ସଚିବାଳୟ ର ସିଏମ କଠାରୁ ଓଡ଼ିଶାର ପୁରପଲ୍ଲୀ ରେ ଅପାନ୍ତ ଅଞ୍ଚଳରେ ଥିବା କମନ ମ୍ୟାନ ର ସିଏମ ର କଥାକୁ ଆମେ ସେତିକି ଗୁରୁତ୍ୱର ସହିତ ଦେଖେଇବା ପାଇଁ ଆମେ ବଦ୍ଧପରିକର। Driven to be the most responsible and responsive force, it is acknowledged for its progressive and dynamic presence. It is known to be fast and to have in-depth and expansive coverage from every corner of Odisha. It has the most exhaustive and analytical presentation on diverse subjects such as politics, business, sport, art and culture, science and technology, world affairs and more.
It has state-of-the-art technology such as real-time 3D graphics, sports analysis, and asset management tools. Virtual reality offers unlimited possibilities for the creation of complex, interactive 3D virtual sets. Teleporting and augmented reality. ବିରତି ପରେ ସ୍ୱାଗତ ଆମ ସହ ଅଛନ୍ତି ଶୁଭମ ନାୟକ ଶୁଭମ ଗୋଟାଏ ଟପିକ୍ ଉପରେ ଆମେ ଡିସ୍କସନ୍ କରୁଥିଲେ ଆପଣ କହୁଥିଲେ ଯେ ଫିଲ୍ମ ଲାଇନ୍କୁ ଆସିବା ପୂର୍ବରୁ ବି ଗୁଡ଼ାଏ ଷ୍ଟେଜ୍ ପରଫର୍ମାନ୍ସ କରିଛନ୍ତି ଫାର୍ଷ୍ଟ କେବେ ଷ୍ଟେଜ୍ ପରଫର୍ମାନ୍ସ କରିଥିଲେ ଫାର୍ଷ୍ଟ ମୁଁ କ୍ଲାସ୍ 3ରେ ଥିଲାବେଳେ କେବିକେ ସେଇଠି କରିଥିଲି କଳା ବିକାଶ କେନ୍ଦ୍ର କଟକର ମୁଁ ସେଇଠି ବଚନା ହସିନ ଗୀତରେ ପରଫର୍ମ କରିଥିଲି ସେଇଟା ମୋର ଫାର୍ଷ୍ଟ ପରଫର୍ମାନ୍ସ ଥିଲା ସେତେବେଳେ ଏକ୍ସପିରିଏନ୍ସ କିଛି ମନେ ଅଛି ସେତେବେଳର ଏକ୍ସପିରିଏନ୍ସ ବହୁତ ଖରାପ ବିକଜ୍ ଆଇ ୱାଜ୍ ଭେରି ନର୍ଭସ୍ କ୍ଲାସ୍ 3ରେ ହିଁ ଥିଲି ନା ଏକ୍ସପ୍ରେସନ୍ ଦେଉଥିଲି ନା ଗୀତ ଗାଉଥିଲି ମୁଁ ଯାଇ ଖାଲି ମୋ ଡ୍ୟାନ୍ସ କରିଦେଇ ପଳେଇ ଆସିଲି ଡ୍ୟାନ୍ସ କରିଦେଇ ପଳେଇ ଆସିଥିଲି କିଛି ଏକ୍ସପ୍ରେସନ୍ସ ନାହିଁ ଗୀତ ଗାଉନଥିଲି ଇନଫ୍ୟାକ୍ଟ ଆଜି ବି ବହୁତ ରେୟର କେସ୍ ଯେଉଁଠି ମୁଁ ଟିକେ ନର୍ଭସ୍ ହେଇଯିବି ମୁଁ ସେଇଠି ନା ଗୀତ ଗାଏ ନା ଏକ୍ସପ୍ରେସନ୍ ଦିଏ ଆସିଲା ପରେ ମାମା ପାପା କହିବେ କ'ଣ କରୁଥିଲୁ ଷ୍ଟେଜ୍ରେ ତୁ କ'ଣ ଏକ୍ସପ୍ରେସନ୍ସ ନାହିଁ କିଛି ନାହିଁ ମାମାଙ୍କ ସବୁବେଳେ ଗୋଟେ କମ୍ପ୍ଲେନ୍ ତୁ ଏକ୍ସପ୍ରେସନ୍ ଦେଉ ନା କ'ଣ ଭଲ ଲାଗେନି ଦେବାକୁ ନା କ'ଣ ପାଇଁ ଜବରଦସ୍ତ ନାଚୁଛୁ ତୁ ଆଚ୍ଛା ତାହେଲେ ମାନେ ଘର ଲୋକ ବି ବହୁତ ସପୋର୍ଟ କରୁଛନ୍ତି ଆଜ୍ଞା ଆଜ୍ଞା ବାପା ମାମା ବହୁତ ସପୋର୍ଟିଭ ଦିଦି ବି ଇନଫ୍ୟାକ୍ଟ ବହୁତ ସପୋର୍ଟ କରେ ମୋର ତ ମାନେ ପାଠପଢ଼ାକୁ ବି ପ୍ରାୟୋରିଟି ଦେଉଛନ୍ତି ତା ସହିତ ଫିଲ୍ମକୁ ବି ନେଇକି ଆସ୍ତିକ ନାସ୍ତିକର କିଛି ଏକ୍ସପିରିଏନ୍ସ ଅଛି ଆମ ସହ ସେୟାର କରିବା ପାଇଁ ଚାହିଁବେ ଆମର ଆସ୍ତିକ ନାସ୍ତିକ ଯେହେତୁ ଟେଲିଫିଲ୍ମ ଥିଲା ଗୋଟେ ଗୋଟେ ଦିନରେ ଆମର ଗୋଟେ ସିନ୍ କରିବାର ଥାଏ ବି ୟୁଜ୍ ଟୁ ବି କମ୍ଫର୍ଟେବଲ୍ କାରଣ ଏତେ ଲମ୍ବା ଲମ୍ବା ସିନ୍ସ ନଥିଲା କି ସିଫ୍ଟିଂ ଏତେ ନଥିଲା ଡ୍ୟୁ ଟୁ ବିଚ୍ ଟାୟାର୍ଡନେସ୍ ହେଉନଥିଲା ଆରାମସେ ଆମର ହେଇଯାଉଥିଲା ଆଉ ଅନ୍ ସେଟ୍ରେ ବି ଯଦି କାହାର କିଛି ଭୁଲ ହେଇଯାଏ କି ଆମେ କେହି ରାଗୁନା ଆମ ଡିରେକ୍ଟର ଏତେ ଭଲ ଥିଲେ ହି ୟୁଜ୍ ଟୁ ମାନେ ଆମକୁ କହୁଥିଲେ ହଁ ଚଳିବ ଚଳିବ କିଛି ନାହିଁ ଆରାମସେ ରେଷ୍ଟ ନିଅ ପାଣି ପିଅ ହବ ହବ ବ୍ୟସ୍ତ ହେବାର ନାହିଁ ଡରନି କିଛି ନାହିଁ ତା'ପରେ ବୁଦ୍ଧାଦିତ୍ୟ ସାର୍ ବି ବହୁତ ହେଲ୍ପ କରିଥିଲେ ସିଏ ବି ଅଫ୍ ସେଟ୍ ମାନେ ଅଫ୍ ସ୍କ୍ରିନ୍ରେ ବି ସିଏ କହୁଥିଲେ କି ଏଇଟା ଏଇଟା ଏମିତି କହିବୁ ମଡୁଲେସନ୍ ଏମିତି ଆଣିବୁ ବହୁତ ହେଲ୍ପ ବହୁତ ମିଳିଛି ଡିରେକ୍ଟର ଠୁ ବି କୋଷ୍ଟାର୍ସ କୋଠୁ ବି ତାପରେ ଆମେ କଥାବାର୍ତ୍ତା ହେଇକି କମ୍ଫର୍ଟେବଲି ଆକ୍ଟିଂ ଫାକ୍ଟିଂ ସବୁ କରିପାରିଲୁ ନହେଲେ ସେତେ ଯାଏଁ ଆଇ ୱାଜ୍ କାଇଣ୍ଡ ଅଫ୍ ଟିକେ କ୍ଲୋଜ୍ ହେଇକି ରହୁଥିଲି ମୁଁ ରିଜର୍ଭ ହେଇକି ରହୁଥିଲି ଶୁଭମ ବହୁତ ରିଲ୍ସ କରନ୍ତି ଆଉ ରିଲ୍ସ ବି ଫେମସ୍ ବହୁତ ରିଲ୍ସ କେବେ ଷ୍ଟାର୍ଟ କଲେ କରିବା ରିଲ୍ସ ଆସିବା ଆଗରୁ ଟିକ୍ଟକ୍ ଥିଲା ତ ମୁଁ ଲକ୍ଡାଉନ୍ରେ ଟିକ୍ଟକ୍ କରୁଥିଲି ଘରେ ରହିକି ନା ଏମିତି ବାହାରେ ନା ନା ଘରେ ରହିକି ଲକ୍ଡାଉନ୍ ବେଳେ ତ ଘରେ ରହିଥିଲି ତ ଛାତ ଉପରେ ହଉ କି ରୁମ୍ରେ ହଉ ମୁଁ ଟିକ୍ଟକ୍ସ କରୁଥିଲି ତାପରେ ଖୋଲିଲା ପରେ ଇନଷ୍ଟାଗ୍ରାମ ରିଲ୍ସ ଅପ୍ସନ୍ ବାହାର କଲା ତ ମୁଁ କହିଲି ଇନଷ୍ଟାରେ ଫଲୋର୍ସ ଅଛନ୍ତି ସୋ ଇଟ୍ ୱିଲ୍ ବି ମୋର ବେନିଫିସିଆଲ୍ କି ମୁଁ ସେଇଠି ଯଦି ପୋଷ୍ଟ କରେ ରିଲ୍ସ ହରିକା ତ ମୁଁ ସେଇଠି ସବୁ ପୋଷ୍ଟ କଲି ମୋ ରିଲ୍ସ ଡ୍ୟାନ୍ସ ହଉ କି ଷ୍ଟାଣ୍ଟସ୍ ହଉ ମୁଁ ସେଇଠି ସବୁ ପୋଷ୍ଟ କଲି ଆଣ୍ଡ ମୋର ସବୁ ରିଲ୍ସ ମୋର ଗୋଟେ ସାଙ୍ଗ ଅଛି ସିଏ ରେକର୍ଡିଂ କରେ ମୁଁ ଯେତେ ଫଟୋସ୍ ବି ଅଛି ସବୁ ମୋର ସିଏ ଉଠାଇ ଦିଏ ସୋ ତାର ବି ଏଇ ଲାଇନ୍ରେ ସିଏ ବି ଏଇ ଲାଇନ୍ରେ ହିଁ ଅଛି ଫଟୋଗ୍ରାଫି ଲାଇନ୍ରେ ଅଛି ସେ କରେଣ୍ଟଲି ଅବିକା ମୁମ୍ବାଇରେ ଅଛି ପାଠ ସାଠ ପଢ଼ୁଛି ଆସିଲା ପରେ ଆମେ ପ୍ଲାନ୍ କରୁଛୁ ଆମେ ରିସେଣ୍ଟଲି କଥା ହଉଥିଲୁ କି ଭାଇ ମୁଁ କହିଲି ତୁ ଏଇଠି ଆସିଯା ପଢି ସାରିଲା ପରେ ଆମେ ଏଇଠି କାମ କରିବା ମିଶିକିନା ଇଜି ହବ ଦୁଇ ଜଣ ଆସ୍ତିକ ନାସ୍ତିକ ତାପରେ ଆଗକୁ ଆସୁଛି ଟିକେ ଟିକେ ଅଛି ନା ତୁ ଆଜ୍ଞା ତାର କାମ ଷ୍ଟାର୍ଟ ହେଇଗଲାଣି କାମ ମ୍ୟାମ୍ ଅଲମୋଷ୍ଟ ସରିଗଲାଣି ବାସ୍ ଗୋଟେ ଗୀତ ବାକି ଅଛି ସେଇଟା ସରିଗଲେ ହୋପ୍ଫୁଲି ଆମେ ନ୍ୟୁ ଇୟର୍ରେ ରିଲିଜ୍ କରିବା ମୁଭିଟାକୁ ଆମେ ରିଲ୍ସ ଭିତରେ ଡିସ୍କସନ୍ କରୁଥିଲେ ଯେ ସୋସିଆଲ ମିଡ଼ିଆ ବି ଗୋଟେ ବଡ଼ ପ୍ଲାଟଫର୍ମ ଆଜ୍ଞା ମାନେ ଲୋକଙ୍କ ସହିତ ପପୁଲାର ହେବା ପାଇଁ କ'ଣ ଲାଗୁଛି ଯେ ସୋସିଆଲ ମିଡ଼ିଆରେ ବହୁତ ଲୋକ ବି ଅଛନ୍ତି ଯେମାନେ ସୋସିଆଲ ମିଡ଼ିଆରେ ହିଁ ସୀମିତ ଯେଉଁମାନେ କି ସ୍କ୍ରିନ୍କୁ ଆସୁନାହାନ୍ତି ସୋସିଆଲ ମିଡ଼ିଆ ଆଉ ସ୍କ୍ରିନ୍ ଦୁଇଟା ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ଯେମିତି ଆପଣ ଏଇଟା ବହୁତ ଭଲ କ୍ୱେଶ୍ଚିନ୍ଟା ସୋସିଆଲ ମିଡ଼ିଆରେ କ'ଣ ଆପଣ ଅପେକ୍ଷା ବି ଯଦି ଦେଖିବେ ଗାଁ ହରିବାକୁ ଯିବେ ସମସ୍ତଙ୍କ ପାଇଁ ସ୍ମାର୍ଟଫୋନ୍ ନାହିଁ ବଟ୍ ସ୍କ୍ରିନ୍ରେ ଆସିଲେ ଆମର ପ୍ଲସ୍ ପଏଣ୍ଟ ଏହା ରହୁଛି କି ବାହାର ବି ହଉ କି ଭିଲେଜ୍ ବି ହଉ ସମସ୍ତେ ଆପଣ ଦେଖିପାରିବେ ରିଲ୍ସରେ ନୋ ଡାଉଟ୍ ବହୁତ ଟ୍ୟାଲେଣ୍ଟେଡ଼୍ ପିଲା ଅଛନ୍ତି ବହୁତ ଭଲ ଭଲ ରିଲ୍ସ କରୁଛନ୍ତି କଣ୍ଟେଣ୍ଟ ବହୁତ ଭଲ ଆଣିଛନ୍ତି
ବଟ୍ ଯେହେତୁ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ରହିପାରୁନି କି ଥିଲେ ବି କାହା ପାଖରେ ସେ ଫାସିଲିଟି ନାହିଁ କି ଆଇଡ଼ିଆ ନଥିବ, ତ ଯଦି ସେମାନଙ୍କୁ ବି ସ୍କ୍ରିନ୍ରେ ଚାନ୍ସ ମିଳନ୍ତା ଦେନ୍ ବହୁତ ହିଁ ସେମାନେ ନିଜକୁ ଭଲ ଆହୁରି ପ୍ରୁଫ୍ କରିପାରନ୍ତେ। ଆମେ ବି ଦେଖୁଛୁ ବହୁତ ଜଣ ଯେଉଁମାନେ ରିଲ୍ସ କରୁଛନ୍ତି ୟୁଟ୍ୟୁବ୍ରେ ହେଉ କିମ୍ବା ଇଏରେ ବି, ଯେଉଁମାନେ ଆକ୍ଟିଂ ବି କରୁଛନ୍ତି, ଯେଉଁମାନଙ୍କର ଚ୍ୟାନେଲ୍ ବି ଅଛି, ସେମାନେ ବି ଆସିକି ସ୍କ୍ରିନ୍ରେ ଗୋଟେ ଗୋଟେ ଶୋ କରୁଛନ୍ତି ଆଉ ଲୋକ ତାଙ୍କୁ ଜାଣୁଛନ୍ତି, ଦେଖୁଛନ୍ତି ଆଉ ପପୁଲାର ବି ସେମାନେ ହେଉଛନ୍ତି। ତ ମାନେ ସୋସିଆଲ ମିଡ଼ିଆ ବି ମୁଁ ଭାବୁଛି ଗୋଟେ ସୋସିଆଲ ମିଡ଼ିଆ ବି ଆମର ଦେଖିବାକୁ ଗଲେ ଗୋଟେ ବହୁତ ପାୱାରଫୁଲ୍ ୱେପନ୍ ହେଇସାରିଲାଣି। ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଇଡଲ କାହାକୁ ଭାବନ୍ତି, ମାନେ ଯାହାକୁ ଦେଖିକି ଇନସ୍ପାୟାର ହେଇଛନ୍ତି, ହଁ ମୁଁ ୟାଙ୍କ ଭଳିଆ ଆକ୍ଟିଂ କରିବି, ଲୋକ ମତେ ଭଲ ପାଇବେ ଏମିତିକା ରୋଲ କଲେ? ଦେଖିବାକୁ ଗଲେ ମୁଁ ସେମିତି ଇନସ୍ପାୟାର ହେଇଛି ଅନୁଭବ ମହାନ୍ତିଙ୍କ ଠୁ। ତ ମୋର ମନେ ଅଛି ମୁଁ ଛୋଟବେଳେ ଯାଇଥିଲି ତାଙ୍କ ମୁଭି ଦେଖିବାକୁ ହିରୋ ନମ୍ବର ୱାନ୍, ତ ଯେତେବେଳେ ସିଏ ଗୋଟେ ସିନ୍ ଥିଲା ସେ ବାଇକ୍ ସାଇଲେନ୍ସର ବାହାର କରି ମାରୁଛନ୍ତି, ମୁଁ ଲିଟରାଲି ମନେ ଅଛି ମୁଁ ଟ୍ରାଏ ବି କରିଥାନ୍ତି ଘରେ ତାକୁ ଆସିକି ନା ସାଇଲେନ୍ସର ହାତ ମାରିବାକୁ ନା କରିନି, ବାପା ଅଟକେଇ ଦେଲେ କହିଲେ କ'ଣ କରୁଛୁ, ଦାଦା କହିଥିଲେ ମୁଁ ଟିକେ ଟ୍ରାଏ କରୁଛି ନା। ସେତେବେଳେ କେତେ ବୟସ ହେଇଥିଲା? ସେତେବେଳେ ମୁଁ କ୍ଲାସ୍ ୱାନ୍ ପ୍ରେପ୍ରେ ପଢ଼ୁଥିଲି ବୋଧେ, ମାନେ କ୍ଲାସ୍ ୱାନ୍ ବି ହେଇନଥିଲା କିନ୍ତୁ ସାଇଲେନ୍ସର ହାତ ମାରିବା ପାଇଁ ରେଡି ଥିଲେ। ତ ସେଇଠୁ ମୋର ଇଣ୍ଟରେଷ୍ଟ ହେଲା, ତାପରେ ଦାଦାଙ୍କର କିଛି ମୁଭିଜ୍ ଦେଖିଲି, ତାପରେ ଆମର ମିହିର ଦାସ ହୁଅନ୍ତୁ ବିଜୟ ମହାନ୍ତି ହୁଅନ୍ତୁ, ସେମାନେ ତ ମୋଷ୍ଟ ପାପା କୁହନ୍ତି ଯେ ତୁ ଦାଦା ଦେଖୁଛୁ ଠିକ୍ ଅଛି, ବଟ୍ ମିହିର ଦାସ ବିଜୟ ମହାନ୍ତି ଯେଉଁମାନେ ସବୁ ବର୍ଷଟାଇଲ୍ ଆକ୍ଟର ସବୁ ରୋଲ୍ ସେମାନେ ପ୍ଲେ କରିପାରନ୍ତି, ତାଙ୍କର ଦେଖ ତାଙ୍କର ବି ବହୁତ କିଛି ଶିଖିବାକୁ ପାଇବୁ ତୁ। ଦାଦା କ'ଣ ତ ଦାଦା ଆକ୍ସନ୍ କରୁଛି, ରୋମାନ୍ସ ବି କରିଦେଉଛି, ଦାଦା ଇଜ୍ ଏ ଗ୍ରେଟ୍ ଆକ୍ଟର ନୋ ଡାଉଟ୍, ବଟ୍ ଭର୍ସାଟିଲିଟି ବି ଦରକାର ତତେ, ସୋ ୟୁ କ୍ୟାନ୍ ବି ଫ୍ଲେକ୍ସିବଲ୍ ୱିଥ୍ ଏନି ରୋଲ୍। ତ ମିହିର ସାର୍ ହୁଅନ୍ତୁ, ବିଜୟ ସାର୍ ହୁଅନ୍ତୁ ଆଉ ଦାଦା, ତ ଏମାନଙ୍କୁ ହିଁ ଦେଖିକି ଶୁଭମ ଇନସ୍ପାୟାର ହେଇଥିଲେ ଆଉ ଏ ଲାଇନ୍କୁ ଆସିବା ପାଇଁ ବେଶୀ ଇଣ୍ଟରେଷ୍ଟ ଥିଲେ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଶୁଭମ ନାୟକ ଅଛନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା କରୁଛୁ ତାଙ୍କର କ୍ୟାରିୟର ବିଷୟରେ ଏବଂ ପରିବାର ବିଷୟରେ ଏବଂ ଯାହା ଫିଲ୍ମ ଆସୁଛି ତାକୁ ନେଇ ଆଲୋଚନା କରୁଛୁ। ଏବେ ସମୟ ହୋଇଛି ଏକ ଛୋଟ ବିରତିର। Make it the most technologically advanced news channel in Odisha. Argus has highly modern newsrooms and studios. The team at Argus is made up of over 200 professionals comprising journalists, reporters, technicians and others. Argus stands for people and their core issues. Anek priya shabdara sanjojana pai ame prastut kie bi party re tundi dei basu kintu ame kahibu ଲୋକଙ୍କ ଅଭିଯୋଗ ଯେ ବିକାଶର ଗାଡି ଗଡିଲା ନାହିଁ, ଧିମେଇ ଗଲା, ଦୂରେଇ ଗଲା। ଓଡିଆଙ୍କ ହାତରେ ପଥର ଏଠି ଜୀବନ ପାଏ, ସୂତାକ୍ଷରେ ସୌନ୍ଦର୍ଯ୍ୟ ଭରିଯାଏ। ବିଦ୍ୟୁତ ଯୋଗାଇବା ଆଜି ଯାଏ 18 ବର୍ଷ ବିତିଗଲା, କାହିଁକି ସମ୍ଭବ ହେଇପାରୁନି, ଏହାର ଜବାବ ଆଜି ଲୋକେ ମାଗିବେ। ଚିତ୍ର ଦେଖେଇବୁ ଆମେମାନେ, ଅଡିଟ୍ କରିବେ ଆପଣମାନେ। Today, it is the most preferred and the fastest growing news channel in Odisha. I wish you all the very best and you will definitely make a big difference to the Oriya society, Oriya people, language. Jai Utkala Janani and Jai Bharat Mata. Argus News. The curtain has risen. The journey has begun. ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋ। ଆର୍ଗସ।
It is the real voice of Odisha. A commitment to excellence. A name that stands for people's first point of view and the truth. Sachibalayara CM Katharu, Odisara Purapullire Apanta Anchalare Thiba, Common Man Ra, CM Ra, Tathaku Ame Setiki Guruttara Sahita Dekheba Pai, Ame Baddha Parikara. Driven to be the most responsible and responsive force. It is acknowledged for its progressive and dynamic presence. It is known to be fast and to have in-depth and expansive coverage from every corner of Odisha. It has the most exhaustive and... ବିରତି ପରେ ସ୍ୱାଗତ ଆମ ସହ ଅଛନ୍ତି ଶୁଭମ ନାୟକ ଶୁଭମ ଗୁଡ଼ାଏ ଟପିକ ଉପରେ ଆମେ ଡିସ୍କସନ୍ କରୁଥିଲେ ଶୁଭମ ହିନ୍ଦୀ ଫିଲ୍ମ ଦେଖନ୍ତି ନା ନାହିଁ ଆଜ୍ଞା ଦେଖନ୍ତି ହିନ୍ଦୀ ଆଉ ଓଡ଼ିଆ ଡିଫରେନ୍ସ କ'ଣ ଲାଗେ ଏଇଟା ମୁଁ ଯଦି କହିବି ଗୋଟେ କଣ୍ଟ୍ରୋଭର୍ସିଆଲ ଆନ୍ସର ହେଇଯିବ କିଛି ନାହିଁ ମାନେ ଶୁଭମଙ୍କର ଓପିନିଅନ୍ ମୋ ଓପିନିଅନ୍ ହେଉଛି ଏଇଆ କି ହିନ୍ଦୀ ହଉ କି ଆପଣ ସାଉଥକୁ ବି ନେଇଯାଆନ୍ତୁ ବଲିଉଡ୍ ହଉ କି ସାଉଥ ଇଣ୍ଡଷ୍ଟ୍ରି ହୁଅନ୍ତୁ ଦେ ଅଲୱେଜ୍ ଟ୍ରାଏ ସମଥିଙ୍ଗ ନ୍ୟୁ ମାନେ ଲଭ୍ ଷ୍ଟୋରି ହଉ ଫ୍ୟାମିଲି ଡ୍ରାମା ହଉ କି ଆକ୍ସନ୍ ହଉ ସେମାନେ ଗୋଟେ ଟାଇପ୍ରେ କରନ୍ତି ଦେ ଟ୍ରାଏ ଟୁ ଡୁ ମାନେ ଗୋଟେ ଲେଭେଲ ଉପରକୁ ଉଠାବଲେ ନେବାକୁ ଚେଷ୍ଟା କରନ୍ତି ତ ଆମର ଆମ ଇଣ୍ଡଷ୍ଟ୍ରିରେ ସେଇଟା ମୋତେ କାଇଣ୍ଡ ଅଫ୍ ସେଇଟା ଗୋଟେ ଆଜ୍ଞା ନେଗେଟିଭ୍ ପଏଣ୍ଟ ଲାଗେ କି ବି ଡୋଣ୍ଟ ମାନେ ଆମେ କିଛି ନୂଆ କରୁନା ଡେଫିନେଟଲି ଆମେ ଟ୍ରାଏ କରୁ ବଟ୍ ବି ଡୋଣ୍ଟ କ୍ୟାଚ୍ ଅପ୍ ଟୁ ଦ ଏକ୍ସପେକ୍ଟେସନ୍ ଅଫ୍ ଦ ଅଡିଏନ୍ସ ଅଡିଏନ୍ସ ମାନେ ବହୁତ ଏକ୍ସପେକ୍ଟ କରିଦିଅନ୍ତି ଯେଉଁଟାକି ତାଙ୍କର ଠିକ୍ କରିବା ବି ଉଚିତ କାରଣ ଦେ ସେମାନଙ୍କୁ ବି ଦରକାର ନା କି ଆମ ଇଣ୍ଡଷ୍ଟ୍ରି ବି ଆଗକୁ ଯାଉ ଯେଉଁଥିଲା କି ଆଜି ଦେ ଆର୍ କମ୍ପେୟରିଙ୍ଗ ଆସ୍ ୱିଥ୍ ସାଉଥ ବଲିଉଡ୍ କାହିଁକି ବିକଜ୍ ଦେ ନୋ ୱି ଆର୍ କେପେବଲ୍ ବଟ୍ କେଉଁଠି ନା କେଉଁଠି ଟିକେ ରହିଯାଉଛି ଯେଉଁଥିପାଇଁ ଆମେ କରିପାରୁନୁ ତ ଯଦି ଇଫ୍ ବି ସଲ୍ଭ ଦ୍ୟାଟ୍ ଇସ୍ୟୁ କି କିଛି ଅଲଗା କଣ୍ଟେଣ୍ଟ ଆଣିବାଟା ଲୋକମାନଙ୍କୁ ଭଲ ଲାଗେ ଲଭ୍ ଲଭ୍ ହଉ କି ଆକ୍ସନ୍ ହଉ ଲୋକମାନେ ଡେଫିନେଟଲି ଆକ୍ସନ୍କୁ ଆଜିକାଲି ପ୍ରିଫର କରୁଛନ୍ତି ବିକଜ୍ ବହୁତ ସମୟରୁ ଲଭ୍ ହଉ ଫ୍ୟାମିଲି ଡ୍ରାମା ଚାଲି ଆସିଛି ବଟ୍ ଆପଣ ସାଉଥରେ ଦେଖିଦିଅନ୍ତୁ ଅଭିକା ଯେତେ ବି ମୁଭିଜ୍ ହିଟ୍ ହେଉଛି ସବୁ ଆକ୍ସନ୍ ବେସ୍ଡ ହିଁ ହେଉଛି ହଲ୍ରେ ପଡ଼ିଲେ ପୁରା ହଲ୍ ଫୁଲ୍ ଆଜ୍ଞା କିନ୍ତୁ ଓଡ଼ିଆ ଫିଲ୍ମ ଏବେ ଯେମିତି ରିଲିଜ୍ ହେଇଛି ଦମନ ମାନେ ଦମନ ପାଇଁ ଲୋକଙ୍କ ଭିତରେ କ୍ରେଜ୍ ଅଛି ଯେ ଆମେ ଦମନ ଦେଖିବା ପାଇଁ ଯିବୁ କାରଣ ସେଥିରେ ସମଥିଙ୍ଗ ଡିଫରେଣ୍ଟ ସେଇ ଲୋକମାନେ ଅବଭିୟସ୍ଲି ଡିଫରେଣ୍ଟ ହିଁ ଖୋଜିବେ ନହେଲେ ଗୋଟେ ଟାଇପ୍ ଅଫ୍ ଷ୍ଟୋରି ହେଇଗଲେ ଷ୍ଟୋରୀ ତ ନୁହଁ କଣ୍ଟେଣ୍ଟ ଯେମିତିକି ଲଭ୍ ଡ୍ରାମା ହଉ କି ଫ୍ୟାମିଲି ଡ୍ରାମା ହଉ ଲୋକମାନେ କେତେ ଦେଖିବେ ତାକୁ ଦେ ନିଡ୍ ସମଥିଙ୍ଗ ଡିଫରେଣ୍ଟ ଯେଉଁଟାକି ତାଙ୍କୁ ଲାଗିବ କି ହଁ ଏଇଟା ଗୋଟେ ଅଲଗା ଆସିଛି ଆମ ଇଣ୍ଡଷ୍ଟ୍ରି ଆଗରୁ କେବେ ଏମିତି ହେଇନି ତ ବି ନିଡ୍ ଟୁ ବଏ ଯେମିତି ଆପଣ ଦମନ କଥା କହିଲେ ଲୋକମାନେ କାହିଁ ଆକ୍ସେପ୍ଟ କଲେ ଇଟ୍ସ ସମଥିଙ୍ଗ ଡିଫରେଣ୍ଟ ବାବୁ ସାର୍ ବି ବହୁତ ହାର୍ଡୱାର୍କ କରିଛନ୍ତି ସେ ମୁଭି ପାଇଁ ଲୋକମାନେ ସେଇଟା ଦେଖିଲେ ବି ଆପ୍ରିସିଏଟ୍ ବି କଲେ ସେଥିପାଇଁ ତ ଡେଫିନେଟଲି ଯଦି ଆମ ଇଣ୍ଡଷ୍ଟ୍ରି କିଛି ଗୋଟେ ନୂଆ କରିବାକୁ ଟ୍ରାଏ କରିବ ଡେଫିନେଟଲି ଲୋକ ଦେଖିବେ ଦେଖିବେ ହଲ୍ ବି ପୁଣି ହାଉସଫୁଲ୍ ହବ ପୁଣି ଆମ ଇଣ୍ଡଷ୍ଟ୍ରି ଯେମିତି ଦମନ ଏବେ ବି ହାଉସଫୁଲ୍ ହେଉଛି କହୁଛି ଯେକୌଣସି ଲାଇନ୍ରେ ଆପଣ ଯିବେ ଷ୍ଟ୍ରଗଲ୍ କରିବାକୁ ବହୁତ ପଡ଼େ ଶୁଭମଙ୍କୁ ସେମିତି କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି ଲାଇନ୍ରେ ଆସିବାକୁ ମୁଁ ଯେତେବେଳେ ମେଣ୍ଟାଲି ପ୍ରିପେୟାର ହେଲି କି ମୁଁ ଏଇ ଆକ୍ଟିଂ ଲାଇନ୍କୁ ଆସିବି ବୋଲି ଦେନ୍ ମୁଁ ଅଲିଉଡ୍ ଛାଡ଼ିକି ବାହାର ହିରୋଜ୍ମାନଙ୍କୁ ବି ଦେଖିଲି ଶାହରୁଖ ଖାନ୍ ହଉ କହିବାକୁ ଗଲେ ସି ଇଜ୍ ମାଇ ରିଅଲ୍ ଇନ୍ସପିରେସନ୍ ଶାହରୁଖ ଖାନ୍ ଶାହରୁଖ ଖାନ୍ ହଉ ରିତିକ ରୋଶନ ହଉ ସୋ ମୁଁ ଦେଖିଲି କି ଦେ ଆର୍ ଅଲୱେଜ୍ ଫିଟ୍ ମାନେ ଏମିତି ନୁହେଁ କି ସେମାନେ ବସ୍ ଗୋଟେ ଫିଲ୍ମ ପାଇଁ ଫିଟନେସ୍ ମେଣ୍ଟେନ୍ କରିବେ ତାପରେ ସେଇଟାକୁ ସେ ମେଣ୍ଟେନ୍ କରିକି ପୁରା ମେଣ୍ଟେନ୍ ଆଇ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସେଇଟା ଦେଖିଲି କି ହଁ ମାନେ ଫିଟନେସ୍ ବି ଦରକାର ଏଇ ଲାଇନ୍ ପାଇଁ ଶୁଭମ ବି ପୁରା ଫିଟ୍ ଆମେ ଦେଖୁଛୁ ମୋ ଫିଟ୍ ରହିବା ରିଜନ୍ ହେଲା ମୋ ପାପା ଗୋଟେ ସ୍ପୋର୍ଟସ୍ ମାନେ ହିଜ୍ ଏ ବାସ୍କେଟବଲ୍ କୋଚ୍ ତ ମୋ ପାଖେ ସେ ନଲେଜଟା ଛୋଟବେଳେ ସେ ମୋତେ କିଛି ଦିଅନ୍ତି କି ଏକ୍ସରସାଇଜ୍ ଏଥିପାଇଁ ସେଥିପାଇଁ ତ ସେଇ ନଲେଜ୍ ମୋ ପାଖେ ଅଳ୍ପ ଅଳ୍ପ ଅଛି ତାପରେ ମୁଁ ବି ଜିମ୍ ଜଏନ୍ କଲି ଡ୍ୟାନ୍ସ ସୁଇମିଂ ଜିମ୍ନାଷ୍ଟିକ୍ସ ମୁଁ ପୁରା ନିଜକୁ ଗୋଟେ ପ୍ୟାକେଜ୍ ହିସାବରେ ତିଆରି କଲି କି ମୁଁ କେମିତି ଗୋଟେ ମାନେ ଡିରେକ୍ଟରକୁ ଯାହା ବି ଦରକାର ମୁଁ ଫିଲ୍ମରେ ସବୁ ଦେଇପାରିବି ମୋର 100% ସବୁ ଦେଇପାରିବି ଯେଉଁଥିଲାଗି ଯେମିତିକି ଆପଣ ବଡି ଡବଲ୍ ଜାଣିଥିବେ ଆମର ବଲିଉଡ଼ରେ ଯେମିତି ହଉ କି ଆଉ କେଉଁ ଇଣ୍ଡଷ୍ଟ୍ରି ବି ହଉ ୟୁଜ୍ ହୁଏ ବଡି ଡବଲ୍ ତ ମୁଁ ଚାହିଁଲିନି କି ମୋ ପାଇଁ କିଛି ବଡି ଡବଲ୍ ୟୁଜ୍ ହଉ କି କେବଲ୍ ବଗେରା ୟୁଜ୍ ହଉ ଆଇ ଅଲୱେଜ୍ ୱାଣ୍ଟେଡ୍ ଟୁ କି ନା ଯଦି କିଛି କରିବି ତ ମୁଁ ହିଁ କରିବି ଫିଲ୍ମରେ ମୋ ପାଇଁ କିଏ କରିବେନି ବିକଜ୍ ଲୋକ ମୋତେ ଦେଖୁଛନ୍ତି ତ ଡେଫିନେଟଲି ମୁଁ ହିଁ ସେଇଟା ଦେବି ତ ଲୋକମାନେ ଜାଣିବେ ହଁ କିଏ ଗୋଟେ ଆସିଲା ବୋଲି
যে বডিটা ইউজ করি কি কেবল ইউজ করি আশুভু গীত গাইক ভাল লাগে না বাথরুম সিঙ্গর আমি টিকে কিছু বি তেরি নজরোঁ মে হ্যায় তেরে সপনে মেরে সপনোঁ মে হ্যায় নারাজি তুঝে লগতা হ্যায় কি বাতে দিল কি হোতী লফজোঁ কি ধোকেবাজি তুম সাথ হো ইয়া না হো ক্যা ফর্ক হ্যায় বেদর্দ থি জিন্দগি বেদর্দ হ্যায় আগর তুম সাথ হো সরি মো বাথরুম সিঙ্গর মো এমতি গাই নাই কিছু নাই বহুত বড়িয়া মানে ড্যান্স সহিত সিঙ্গিং বি বহুত সুন্দর আছে কিছু প্রবলেম নাই বাজে গোটে মুভি আমি দেখন্তি যে মুভি কি বহুত ইন্সপায়ার করে দিয়ে আমাকে ওড়িয়া হোক কি হিন্দি আজ্ঞা কো মুভিটা বেশি ইন্সপায়ার করে মোর আছে মো দুইটা মুভি আছে গোটে আছে মেহুনা অটে বাদশা শাহরুখ খান তো সেই দুইটা মুভি মু কেবে দেখলে বোর হবে না আচ্ছা বাদশা শাহরুখ খান আর শাহরুখ খান বি তোমন কইলে কি ইন্সপিরেশন শুভম কটকরু আজ্ঞা পিওর কটকিয়া পিওর কটকিয়া কটকিয়া কা পাখরে যেমতি ফিল্ম ইন্ডাস্ট্রি কথা কোন্তু গীতিকার কথা কোন্তু কণ্ঠশিল্পী নির্দেশক সমস্তে প্রায় বরিষ্ঠ কলাকার যে মানে কটকরু মানে কটকরু গোটে এমতি কা অ্যাটমোস্ফিয়ার আছে যে কি সব ইন্সপায়ার করে এই ইন্ডাস্ট্রি রে আসবাকু সেমতি কি শুভম কো ইন্সপায়ার করিছি হ্যাঁ ডেফিনেটলি বিকজ মো যেটি ডান্স বি শিখুলি অন্নপূর্ণা থিয়েটর সেটা গোটে থিয়েটর হি থিলা তো যেতলে আমার ডান্স শিখিয়াকু যাও আমি we have to wait for some time kano theater re practice chalta hai mu sethi dekhe ke bhi goli moro jo first dance program kariya pai audience mano samna re sethi bhi sarla pare drama thila to mu juade bhi goli mu dekhili se stage artist ho ki je bhi hontu activities chalta hai am katak sabu bele melody ho ki kichhi na ode chalta hai sab bele katak re people don't rest they always want সম অ দি আদার এন্টারটেইনমেন্ট সো মু সেইটাকে বহুত নোটিস কলি মিলি আচ্ছা লোকমানকু মানে এইটি লোকমানকু এতে ভাল পাইন্দি এগুরাগু সো ইট ওয়াজ কাইন্ড অফ ইন্সপায়ারিং কি আচ্ছা মু বি গলে লোকমান মতে বি সাপোর্ট করিবে নিহাতি ভাবরে মানে শুভম কটকি আউ সেই কটকেটা বি হেল্প করিছি এই লাইন পাই সময় তো সরি আসলানি যে মানে নিউ কমার এই লাইন কো আসে পাই চাউচন্তি সেমানক পাই কোন বার্তা রইবো নিউ কমার কো পাই মু বি ওটা নিউ কমার তো I would definitely suggest them ki open up mubi ethi asla pare jemti open up hela to tike chances milna mate moro astiko nastiko koribar main reason seta thila acha kano ette basalam kichi karna thili lok mane bhuli na jantu so if you think you got the talent then definitely show up ame je dekhibe ni lok mane mu janibe kemti jodi am bhabi ki ha ame kari paru chu lok mane dekhibe na seta lok mane dekhibaku padiba manuko we have to show them ki মো পাখে বি ট্যালেন্ট অতো বি চান্স মিলু বলে আর নার্ভসনেস তো সেটা মু বহুত পচার ছাড় দিয়েছি তো মু ওপেনেস মানুষ বিষয়ে কবি কি নিউ কমার্স হোক যে হতু নার্ভস জমা হুয়ু নি নার্ভস হব মানে ইউ উইল মেস আপ থিংস নার্ভস যেতে ফিয়ারলেস হব বেনিফিসিয়াল তোমার হব শুভম বড়িয়া বড়িয়া কথা কৌলে নিউ কমানি তাঁর সেই বার্তা লা যে বিলকুল বি নর্ভস হুয়ু নি যা নিজ ভিতরে ট্যালেন্ট অছি তাকে হি পরিপ্রকাশ করতু আইটা হি সমস্ত ভাল লাগবে আর নিজের 100% দিও তবে দর্শক বন্ধু আজ তো সময় হয়ে যাই আমার অভিনেতা নুহতি সে ড্যান্সর বি খুব ভালো ড্যান্সর শুভম নায়ক তাঁর সহ আলোচনা করুলে শুভম আপনার বহু বহু ধন্যবাদ যে বহুমূল্য সময় দে আমি কার্যক্রমে সামিল হলে নিজের এক্সপিরিয়েন্স আমি সেয়ার কলে তবে দর্শক বন্ধু আজ তো সময় হয়ে যাই আমার কার্যক্রম কে রাখুছু নমস্কার টপ হেডলাইনস ইজ ব্রট ইউ বাই পতঞ্জলি শুদ্ধ দ্রব্য গ্রহণ করন্তু আপনক নিরীহ পিলা এবং পরিবারকু মিশ্রিত বিষরু রক্ষা করন্তু কম্পুছি পদমপুর ময়দান বিজেপি প্রচারর মঙ্গ ধরিছন্তি কেন্দ্রমন্ত্রী ধর্মেন্দ্র প্রধান আজি দ্বিতীয় দিনরে রোড শো সাধারণ সভা করি পার্শ্ব দেখাইবে কেন্দ্রমন্ত্রী ডিসেম্বর 2 রে প্রচার পাই গ্রাউন্ড কো ওলাইবে বিজেডি সুপ্রিমো নবীন পটনায়ক আজ বিধানসভা শীত অধিবেশনর সপ্তম দিন শিক্ষকঙ্ক আন্দোলন সাঙ্গকু অর্চনা প্রসঙ্গে কম্পিব গৃহ গুরুত্বপূর্ণ প্রসঙ্গে প্রশ্নকালে রয়েছে কার্যক্রম বিভিন্ন বিভাগর খরচ দাবি উপরে হবে আলোচনা।